ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ କଞ୍ଚା କଦଳୀର ଭର୍ତ୍ତା ତିଆରି କରିବା। ପଖାଳରେ ଖାଇବା ପାଇଁ ବହୁତ ବହୁତ ଭଲ ଲାଗେ। ତ ପ୍ରଥମେ କଦଳୀ, କଞ୍ଚା କଦଳୀ ଆଉ ଆଳୁ, ଗୋଟେ ରସୁଣ, ଗୋଟେ ପିଆଜ, ଟମାଟୋ, ତାକୁ ଭଲସେ ସିଝେଇ ନେବା। ସିଝେଇ ସାରି ଚୋପା ବାହାର କରିଦେବା। କରିସାରିଲା ପରେ କରେଇ ଗରମ କରିକି କିଛି ସୋରିଷ ତେଲ ଦେବା। ମୁଁ ଏଠି ସୋରିଷ ତେଲ ଦେଇଦେଲି। ତାପରେ କିଛି ଜିରା, ଜିରା ଭଲସେ ଫୁଟିଗଲା ପରେ କିଛି ପିଆଜ ଆଉ ଗୋଟେ କଞ୍ଚା ଲଙ୍କା, ଛୋଟ ପିଲା ଖାଇବେ ସେଥିପାଇଁ ମୁଁ ଗୋଟେ କଞ୍ଚା ଲଙ୍କା ଦେଇଛି। ତାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ନୂଆ ଭିଡ଼ିଓ ତିଆରି କରୁଛି, କେମିତି କ'ଣ ହେଇଥିବ ମୁଁ ଜାଣିନି। ସାଙ୍ଗମାନେ ମୋତେ କମେଣ୍ଟରେ କହିବେ। ଚେଷ୍ଟା କରୁଛି, କିନ୍ତୁ ଦେଖିବା କେତେ ବାଟ ଯାଉଛି। ତ ଆପଣମାନଙ୍କ ସପୋର୍ଟ ବିନା ତ କିଛି ବି ନୁହଁ। ତ ପିଆଜ ଆମର ହେଇ ଆସିଲାଣି। ଏବେ ସିଝେଇକି ରଖିଥିଲି ଟମାଟୋ, ତାକୁ ଭଲସେ ମିଶାଇ ନେବା। ମିଶାଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲସେ ସିଝେଇ ନେବା। ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଆଉ କିଛି ଅଳ୍ପ ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ମୁଁ ଦେଇଛି। ବହୁତ ସୁନ୍ଦର ଲାଗେ ଏ ରେସିପିଟି। ମୋତେ ତ ପଖାଳରେ ଖାଇବାକୁ ବହୁତ ଭଲ ଲାଗେ। ଆକୁ ଭଲସେ କଷି ନେବା। ମୁଁ ସେପଟେ ଚକଟିକି ରଖିଥିଲି କଞ୍ଚା କଦଳୀ, ଆଳୁ, ଯେଉଁ ଆମର ରସୁଣ ଯେଉଁ ସିଝେଇଥିଲି, ଗୋଟେ ସିଝା ପିଆଜ, ତାକୁ ଆମେ ଆ ଦେହରେ ପକେଇକି ଭଲସେ ଗୋଳେଇ ନେବା। ଆଉ ଟିକେ ଚଟପଟା ପାଇଁ ପକେଇଦେବା ଲେମ୍ବୁ।